ପୁଣି ଥରେ ସମସ୍ତଙ୍କୁ ଖ୍ରୀଷ୍ଟୀୟ ପ୍ରେମର ନମସ୍କାର। ଆସନ୍ତୁ, କ୍ରୁଶରୁ ଆଉ ଗୋଟିଏ ବିଷୟକୁ ଶିକ୍ଷା ଲାଭ କରିବା। ତା ହେଉଛି କ୍ରୁଶରେ ବିନିମୟ। ତାର ଅର୍ଥ କ'ଣ? ତାର ଅର୍ଥ ହେଉଛି, କ୍ରୁଶରେ ଆମ ପାଇଁ ସେ କ'ଣ ସହିଲେ, ତା ବଦଳରେ ଯୀଶୁ ଆମ ପାଇଁ କ'ଣ ଦେଲେ। ସେ କ'ଣ ସହିଲେ ଏବଂ କ'ଣ ଦେଲେ, କ'ଣ ଅଦଳ ବଦଳ ହେଲା, ଟିକେ ଦେଖିବା। ପ୍ରଥମ ବିଷୟ ହେଉଛି, ସମସ୍ତ ଅମଙ୍ଗଳତା, ସମସ୍ତ ପାପ ତାଙ୍କ ମସ୍ତକ ଉପରେ ଲାଦି ଦିଆଗଲା, ଲଦା ଦିଆଗଲା। ସମସ୍ତ ଅମଙ୍ଗଳତା, ସମସ୍ତ ପାପ। ତା ବଦଳରେ ସେ ଆପଣମାନଙ୍କୁ, ମୋତେ ସମସ୍ତ ଉତ୍ତମତା ପ୍ରଦାନ କଲେ କି ପରମେଶ୍ୱରଙ୍କ ଆଡ଼ୁ ଆପଣମାନଙ୍କୁ ମୋତେ ଉତ୍ତମତା ପ୍ରଦାନ କରାଯାଉ। ଦ୍ୱିତୀୟ ବିଷୟ, ସେ ଅଭିଶାପ ପ୍ରାପ୍ତ ହେଲେ କି ଅଭିଶାପ ପ୍ରାପ୍ତ କଲେ, ଅଭିଶାପ ପାଇଲେ କି ଆପଣମାନେ ମୁଁ ପରମେଶ୍ୱରଙ୍କ ଠାରୁ ଆଶୀର୍ବାଦ ପାଉ। କାରଣ ବାଇବଲ ଉଲ୍ଲେଖ କରେ ଯେ ବୃକ୍ଷରେ ଲଟକା ଯାଇଛି ସେ ଅଭିଶପ୍ତ। ଆଉ ଯୀଶୁ କ୍ରୁଶରେ ପରମେଶ୍ୱରଙ୍କର ଅଭିଶାପକୁ ନିଜ ଉପରେ ନେଲେ କି ଆମେ ପରମେଶ୍ୱରଙ୍କର ଅଭିଶାପରୁ ମୁକ୍ତ ହୋଇ ତାଙ୍କଠାରୁ ଆଶୀର୍ବାଦ ପ୍ରାପ୍ତ ହେଉ। ତୃତୀୟ ବିଷୟ, ସେ ପରମେଶ୍ୱରଙ୍କ ଠାରୁ ଦୂରେଇ ଗଲେ। 3 ଘଣ୍ଟା ସାରା ଦେଶଯାକ ଅନ୍ଧକାର ବ୍ୟାପିଗଲା। ସେ ବଡ଼ ଚିତ୍କାର କରି ସେ ସମୟରେ କହିଲେ, "ଏଲି ଏଲି ଲାମା ସବକ୍ତାନି", ଅର୍ଥାତ୍ "ହେ ମୋହର ଈଶ୍ୱର, ହେ ମୋର ଈଶ୍ୱର, କାହିଁକି ତୁମେ ମୋତେ ପରିତ୍ୟାଗ କଲ?" ଯୋଉ ପିତା ପରମେଶ୍ୱରଙ୍କ ସହିତ ସେ ସୃଷ୍ଟିରୁ ଏ ପର୍ଯ୍ୟନ୍ତ ଏକ ଅନ୍ତରଙ୍ଗତାର ସହିତ ଥିଲେ, ବିଶ୍ୱ ବ୍ରହ୍ମାଣ୍ଡର ସମସ୍ତ ପାପ ଯେତେବେଳେ ତାଙ୍କ ମସ୍ତକ ଉପରେ ଢଳାଗଲା କି ଲାଦି ଦିଆଗଲା, ଲଦା ଦିଆଗଲା, ସେତେବେଳେ ପିତା ପରମେଶ୍ୱର ତାଙ୍କୁ ଆଉ ଦେଖିଲେ ନାହିଁ। ଯେତେବେଳେ ତାଙ୍କୁ ଦେଖିଲେ ନାହିଁ, ତାଙ୍କଠୁ ସେ ଦୂରେଇ ଗଲେ। ତେଣୁକରି ଯୀଶୁ ଚିତ୍କାର କଲେ। ସେ ଦୂରେଇ ଗଲେ, ତା ବଦଳରେ ଆପଣମାନେ ମୁଁ ପିତା ପରମେଶ୍ୱରଙ୍କର ନିକଟବର୍ତ୍ତୀ ହେଲୁ। ଚତୁର୍ଥ ବିଷୟ, ସେ ପରମେଶ୍ୱରଙ୍କ ଠାରୁ ଦୂରେଇଲେ, ନରକର ଅନୁଭବ କଲେ। ନରକର ଅନୁଭବ, ଯେଉଁଠାରେ ପିତା ପରମେଶ୍ୱରଙ୍କର ଉପସ୍ଥିତି ନାହିଁ କି କ୍ରୋଧପୂର୍ଣ୍ଣ ଉପସ୍ଥିତ ଅଛି ପୂର୍ଣ୍ଣତାରେ, ତା ବାସ୍ତବରେ ନରକ। ସେ ନରକର ଅନୁଭବ ଏଥିପାଇଁ କଲେ କି ଆପଣମାନେ ମୁଁ ସ୍ୱର୍ଗର ଅନୁଭବ କରୁ କି ନର୍କର ସେ ଅନୁଭବରୁ ବଞ୍ଚିତ ହେଇଯାଉ। ପଞ୍ଚମ ବିଷୟ, ସେ ଆପଣମାନଙ୍କ ନିମନ୍ତେ, ମୋ ନିମନ୍ତେ କ୍ରୁଶରେ ମୃତ୍ୟୁବରଣ କଲେ, ନିଜକୁ ଅର୍ପଣ କରିଦେଲେ, ବଳି ରୂପରେ ନିଜକୁ ଉତ୍ସର୍ଗ କଲେ, ତା ବଦଳରେ କି ଆପଣମାନେ ମୁଁ ଜୀବନ ପ୍ରାପ୍ତ ହଉ। ସେ ମଲେ କି ଆପଣମାନେ ମୁଁ ଜୀବନ ପ୍ରାପ୍ତ ହଉ। ମୋର ପ୍ରିୟ ଲୋକମାନେ, ଯୀଶୁଙ୍କର କ୍ରୁଶର ମୃତ୍ୟୁ ରେ ଯାହା କିଛି ହେଉଛି, ବହୁତ ବଡ଼ ବିନିମୟ। ସେ ସମସ୍ତ ଅମଙ୍ଗଳତାକୁ ନେଲେ କି ଆମେ ମଙ୍ଗଳ ପ୍ରାପ୍ତ ହଉ। ସେ ସମସ୍ତ ଅଭିଶାପକୁ ନିଜ ଉପରେ ନେଲେ କି ଆମେ ଆଶୀର୍ବାଦ ପ୍ରାପ୍ତ ହଉ। ସେ ପରମେଶ୍ୱରଙ୍କ ଠାରୁ ଦୂରେଇ ଗଲେ କି ପରମେଶ୍ୱର ତାଙ୍କ ଠାରୁ ଦୂରେଇ ଗଲେ କି ଆମେ ପରମେଶ୍ୱରଙ୍କ ନିକଟବର୍ତ୍ତୀ ହଉ। ସେ ନରକର ଅନୁଭବ କଲେ କି ଆପଣମାନେ ମୁଁ ସ୍ୱର୍ଗର ଅନୁଭବ କରୁ। ସେ ମୃତ୍ୟୁ ଭୋଗ କଲେ କି ଆପଣମାନେ ମୁଁ ଜୀବନ ପ୍ରାପ୍ତ ହଉ। ପ୍ରଭୁ ଆପଣମାନଙ୍କୁ ମୋତେ ବହୁଳ ଭାବରେ ଏହି ବାକ୍ୟ ଦ୍ୱାରା ଆଶୀର୍ବାଦ କରନ୍ତୁ। ହେ ପ୍ରଭୁ, ଧନ୍ୟବାଦ ଦେଉଛି ବାପା, ଏହି ବାକ୍ୟର ବାକ୍ୟ ଦ୍ୱାରା ତୁମେ ଆମକୁ ଆଶୀର୍ବାଦ କଲ। ଆମ ପାଇଁ ତୁମେ ଏତେ ସହିଲ ପ୍ରଭୁ କି ଆମେ ଲାଭାର୍ଥୀ ହଉ। ଯାହା ଯାହା ଆମ ପାଇଁ ତୁମେ ଲାଭର ବିଷୟ କଲ, ସେସବୁ ଆମ ଜୀବନରେ ଚିରଦିନ ପାଇଁ ଲାଗୁ ହେଇଯାଉ, ଏଥିପାଇଁ ତୁମେ ଆଶୀର୍ବାଦ କଲ କର। ତୁମ କ୍ରୁଶୀୟ ମୃତ୍ୟୁ ଯୋଗୁଁ ପ୍ରଭୁ ଆମେ ଜୀବନ ପାଇଲୁ, ଆଉ ସେ ଅନୁସାରେ ଜୀବନଯାପନ କରିବୁ, ଏଥିପାଇଁ ତୁମେ ସାହାଯ୍ୟ କର। ଏହି ପ୍ରାର୍ଥନା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାଁରେ ମାଗୁଛି। ଆମେନ୍, ଆମେନ୍।